नमस्कार आम सर सहित निवेदिता बुलेटिन आरंभ करिबा हेडलाइंस रो कांग्रेस विधायक संतोष सिंह सालुजा को बड़ खुलासा खोलिले गृहराष्ट्र मंत्री को रायपुर गुमर पेनड्राइव सह गोविंद ममिता मंत्री को कॉल डिटेल्स जांच दाबी कहिले 20 सेप्टेम्बर में ममिता को रायपुर नेथिले गोविंद कैप्टेन को उपस्थिति रे कूल होम अपार्टमेंट रे होइथिला पूछा पुणि शासक दल को सौम्यों संपादकीय आक्रमण राज्य नेतृत्व उपरे परोक्षरे हमला वृत्ति पार्टी और माटी शीर्षक लेखार कैप्टेन को सीधा मागिले जवाब आर्टिकल अटाक परे बीजेडी पावर कॉरिडोर रे हलचल अध्यक्ष ममिता मेहर मर्डर घटना हत्या परे माटी खोली पोतिबारे व्यवहूत जेसीबी जबत मुख्य अभियुक्त गोविंद साहू व्यवहार करथिबा स्कूटी भी जबत जेसीबी और स्कूटी जबत करी थाना को आणिला सिंधेई कला पुलिस हाजत ममिता को न्याय दाबी में बीजेपी आठघंटिया बरगड़ बंद कैप्टेन को बहिष्कार दाबी में जाजपुर जिलापाल ऑफिस और केन्दर एसपी ऑफिस फेर दल सेपटे रायपुर लिंक को नहीं सालुजा संगे खुलासा कुबेर कनेश्वर पाखे आउ के गिरफ प्रसन्न प्राय सात कोटी संपत्ति जबत मनीष अनुराग हत्या मामलें होटेल साउथ सिटी लिंक नहीं होते गिरफ आज राज्य में लागू हो नवेम्बर गाइडलाइन पौराचर बलबत्तर रहिब नाइट कर्फ्यू सकाल पांचटू राति दसटा जाए खोला रहिब दुकान बजार कटकणा मानि पर्वपर्वाणी पालन करने को गाइडलाइन में निर्देश एवं श्रीमंदिर आगे बड़बड़ुआ डाकिबा उपरे लागिला रोक भक्तों प्रबल भिड़ दृष्टि रखी दीपावली में बंद रहिब श्रीमंदिर सेपटे आज पुरीवासी स्वतंत्र दर्शन व्यवस्था आरंभ पश्चिम द्वार दे श्रीमंदिर भितर को प्रवेश करें पुरीवासी संपूर्ण खबर को ममिता मृत्यु मामलें कांग्रेस विधायक संतोष सिंह सालुजा को बड़ खुलासा गृहराष्ट्र मंत्री को रायपुर गुमर खोलिले सालुजा गोविंद ममिता मंत्री को कॉल डिटेल्स जांच दाबी कले संतोष सिंह सालुजा से कहते 20 सेप्टेम्बर में गोविंद ममिता को रायपुर नहीं थे मंत्री दिव्यशंकर मिश्र बसी बुझाणा करने को चेष्टा करते कूल होम अपार्टमेंट में बुझाणा करने को चेष्टा करेठू से 23 सेप्टेम्बर में फेरी कंटा बांजि जाते बुझाणा न हो पारू सात तारीख में पुणी ताकू गोविंद डकैते और आठ तारीख में अति निर्मम भाव मारी सात तारीख दिन ममिता आकाउंट में 8000 टंका डिपोजिट कर गोविंद आउ एसीबी एसबीआई आकाउंट नंबर 35335439 में 8000 टंका डिपोजिट होता डेली कॉल रजिस्टर जांच कले तीन जन गोटे स्थान में थे कि ना जमापड़ मात्र पुलिस से दिग को खुलासा करनी रायपुर समय कॉल रजिस्टर सामना को अणा जाऊ पेनड्राइव और लैपटॉप मिली मात्र तार खुलासा पुलिस करूना पेनड्राइव और लैपटॉप अनेक नेता मंत्री सेक्स स्कैंडल रही तेणु पुलिस यह लुचाऊ से अभियोग कर रायपुर में कौ कौ लोक मैंने द्वितीय जोटा पेन ड्राइव सीज हो लैपटॉप सीज हो हार्ड डिस्क रे कौन कौन तथ्य अच्छी सेटा भी लोक लोचन को अना जाऊ पर्यंत डेली कॉल रजिस्टर मोबाइल रो एवं हार्ड डिस्क रो लोक लोचन के अना जाए नहीं आम निर्दिष्ट भाव में अभियोग करूँ गोविंद साहू ममिता मेहर को 20 सेप्टेम्बर में रायपुर नहीं थिले एवं ममिता मेहर 23 तारीख में घर को फेरी थिले एवं तापरे द्वितीय थर जोटा डाकी थिले अकाउंट रे 7 तारीख 8000 टंका भी पकई थिले प्री प्लान षड्यंत्र करी करी कॉन्स्पिरेसी करी करी तांको हत्या करा गला एवं माननीय मंत्री केते थर रायपुर जाइछंती माननीय मंत्री केते थर रायपुर रे जाइछंती सरकारी कार्य रे केते थर जाइछंती एवं निजर कार्य रे केते थर जाइछंती ये सब जिनिस खुलासा हेबा दरकार
ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହର ହତ୍ୟାକାଣ୍ଡ ମାମଲାରେ ବ୍ୟବହୃତ ଜେସିବି ଓ ସ୍କୁଟିକୁ ଜବତ କରି ଥାନାକୁ ଆଣିଛି ପୋଲିସ। ମହାଲିଙ୍ଗରୁ ଏହି ଦୁଇ ଗାଡ଼ିକୁ ଜବତ କରି ସିନ୍ଦେଇକେଲା ଥାନାକୁ ଅଣାଯାଇଛି। ମମିତାଙ୍କୁ ହତ୍ୟା କରିବା ପରେ ଗୋବିନ୍ଦ ସାହୁ ଶବ ପୋତିବାକୁ ଏହି ଜେସିବି ବ୍ୟବହାର କରିଥିଲା। ସେହିପରି ଶବ ପୋଡ଼ିବା ପାଇଁ ଟାୟାର ଆଣିବାକୁ ଏହି ସ୍କୁଟି ବ୍ୟବହାର କରିଥିଲା। ଜେସିବି ଓ ସ୍କୁଟି ଜବତ କରି ଥାନାକୁ ଆଣିଥିଲା ତେବେ ଗୋବିନ୍ଦ ସାହୁ ଏହାକୁ ବ୍ୟବହାର କରିଥିଲା ଓ ପରବର୍ତ୍ତୀ ସମୟରେ ସିନ୍ଦେଇକେଲା ପୋଲିସ ଏହାକୁ ଥାନାକୁ ଆଣିଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ସମ୍ପାଦକୀୟକୁ ନେଇ ହମଲା। ନେତୃତ୍ୱ ଉପରେ ପରୋକ୍ଷରେ ହମଲା କରିଛନ୍ତି ସୌମ୍ୟ। ମନ୍ତ୍ରୀଙ୍କ ଉପରେ ସିଧା ସିଧା ହମଲା କରିଛନ୍ତି। ସମ୍ପାଦକୀୟ ମାଧ୍ୟମରେ ବିଜେଡିକୁ ସିଧା ସିଧା ଆକ୍ରମଣ କରିଛନ୍ତି ବିଜେଡିର ହେଭିୱେଟ୍ ସୌମ୍ୟରଞ୍ଜନ ପଟ୍ଟନାୟକ। ଆମ ଘରର ହାଲଚାଲ ଶୀର୍ଷକ ଲେଖାରେ ସୌମ୍ୟ ଖୋଲି ଦେଇଛନ୍ତି ମମିତା ହତ୍ୟାକାଣ୍ଡର ମହାଗୁମର। ରାଜ୍ୟ ସରକାରଙ୍କ ବିବାଦୀୟ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ରଙ୍କୁ ମାଗିଛନ୍ତି ସିଧାସିଧା ଜବାବ। ବୃତ୍ତି ପାତି ଓ ମାତି ଶୀର୍ଷକ ଲେଖାରେ ଗୃହମନ୍ତ୍ରୀ ରାଜ୍ୟରେ କେମିତି ଅସୁରକ୍ଷିତ ସେ କଥା କହିଛନ୍ତି। ଏହା ସହ ମମିତା ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଭୂମିକାକୁ ନେଇ ସେ ପୋଲ ଖୋଲିଛନ୍ତି। ଏହି ଆର୍ଟିକଲ ପରେ ଆଉ ଏବେ ବିଜେଡି ପାୱାର କରିଡରରେ ଝଡ଼ ସୃଷ୍ଟି ହୋଇଛି। ଆଜି ସକାଳ 6ରୁ ଦିନ 2ଟା ଯାଏଁ ବିଜେପି ପକ୍ଷରୁ 8 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ କରାଯାଉଛି। ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ଘଟଣା ସହିତ କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହର ମୃତ୍ୟୁ ଘଟଣାକୁ ନେଇ ଏହି ବନ୍ଦ ପାଳନ କରାଯାଉଛି। ହାଜତ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଗୋବିନ୍ଦଙ୍କ ପତ୍ନୀଙ୍କୁ କ୍ଷତିପୂରଣ ଦେବା ସହିତ ସରକାରୀ ଚାକିରି ପ୍ରଦାନ କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି। ସେହିପରି ମମିତା ମେହର ହତ୍ୟାକାଣ୍ଡରେ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି କରାଯାଇଛି। ଅନ୍ୟପଟେ ଏହି ଘଟଣାରେ ବିଜେପି ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଉଥିବା ବେଳେ କେଉଁଝରରେ ମଧ୍ୟ ମମିତା ମୃତ୍ୟୁ ଘଟଣା ଏବଂ ଅନ୍ୟ 3ଟି ଦାବିକୁ ନେଇ ଏସ୍ପି ଅଫିସ ଘେରାଉ କରାଯାଇଛି। ଆମର ସରକାର ଯାହାକୁ ଆଜି ଆମେ ସିଏମ୍ ବନେଇକରି ବସେଇଛୁ ନବୀନ ପଟ୍ଟନାୟକ, ସେ ହେଲେ ଗୋଟେ ବ୍ଲାଇଣ୍ଡ ଡମ୍ ଆଣ୍ଡ ଡେଫ୍ ସରକାର। ତାକୁ ପବ୍ଲିକ ଭୋଟ ଦେଇକି ଆଜି ସିଏମ୍ ଚେୟାରରେ ବସେଇ ସିନା ଦେଇଛନ୍। ଆଜି ଆମର ତୁରା ଗାଁର ଗୋବିନ୍ଦ କୁମାର ବୋଲିକରି ନିରୀହ ଗୋଟେକେ ରାତି ଉଠେଇକି ଥାନାକେ ଆଣିକରି ଏହି ହିସାବରେ ପିଟିଛନ୍, ମର୍ଡ଼ର କରିଦେଇଛନ୍ ପୁଲିସ କଷ୍ଟଡ଼ିରେ। ତାର୍ ଲାଗି ନ୍ୟାୟ ଦାବି ଆମେ ରଖିଛୁ, ତାର୍ ପରିବାରକୁ କେନ୍ତା ନ୍ୟାୟ ମିଲ୍ବା ତାର୍ ଲାଗି ଆମେ ଆନ୍ଦୋଳନମାନେ ଲଗେଇଛୁ। ଆଉ ଏଛନ୍ କିଛି ଦିନ ତଲେ ମମିତା ମେହର ବୋଲି ଝର୍ଣ୍ଣି ଗାଁର ଗୋଟେ ମହିଳାକେ, ତାକୁ ସେ ଟିଚର ଗୋଟେ ଅଛନ୍, ତାଙ୍କୁ ଏନ୍ ହିସାବରେ ଗୋଟେ ମର୍ଡ଼ର ମିଷ୍ଟ୍ରିଟା କ୍ରିଏଟ୍ କରିଦେଇଛନ୍। ସେଥିରେ ଆମର ସିଏମ୍ର ଗୃହମନ୍ତ୍ରୀ ରହିଛନ୍, ସେଇଥିରେ ତାଙ୍କର ହାତ ଅଛେ। ଆଉ ମାନେ ସରକାର ନିଜେ ଏତିକି ତାଙ୍କର ପଲିସି ମାନେ ଚଲେଇଛନ୍, ଘଣ୍ଟ ଘଡ଼େଇ ଚଲେଇଛନ୍। ଖାଲି ସେମାନେ ଭାବୁଛନ୍ ଯେ ତାଙ୍କର ପର୍ଦ୍ଦାଫାସ କେବେ ନେଇ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଏନ୍ତା ପାର୍ଟିଏ ସବୁବେଳେ ଜନସାଧାରଣଙ୍କ ସୁଖ ଦୁଃଖର ସାଥି ରହିଛେ, ବେଲେ ଆମେ ନ୍ୟାୟ ଲାଗି ଲଢ଼ୁଛୁ। ଆମେ ଦାବି ରଖିଛୁ ମମତା ମେହରର ଯେନ୍ କେସ୍ଟା ହେଇଛେ ତାର୍ ଲାଗି CBI ତଦନ୍ତ କେନ୍ତା ହେବା, ସବୁ କେନ୍ତା ଟ୍ରାନ୍ସପେରେନ୍ସି ଆସ୍ବା କେସ୍ରେ, ସବୁ କେନ୍ତା କ୍ଲିଅର କଟ୍ ସବୁ କଥା ବାହାରବା। ଆଉ ସେ ଯେନ୍ ମିନିଷ୍ଟର ସେଥିରେ ଇନଭଲ୍ଭ ଅଛନ୍, ସେମାନେ କେନ୍ତା କରି ତାଙ୍କୁ ଡିସମିସ୍ କରାଯିବା, ସେଇଟା ଆମର ଦାବି ରହିଛେ। ଗୋବିନ୍ଦ କୁମାର କେସ୍ ଲାଗି ଆମେ ଦାବି ରଖିଛୁ ଯେ ତାଙ୍କର ୱାଇଫ୍ ଜୁଲି କୁମ୍ଭାରକୁ କେନ୍ତା କରି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ ମିଳୁ, ତାଙ୍କର ଛୁଆମାନଙ୍କର ଭରଣ ପୋଷଣ ପାଠପଢ଼ା ଲାଗି କେନ୍ତା ଖର୍ଚ୍ଚା ସରକାର ଦବା, ସେଇଟା ଆମେ ଦାବି ରଖିଛୁ। ଯେତେ ଖୋଳିଲେ ସେତେ ବାହାରୁଛି। କୋଟିପତି କନେଷ୍ଠ ପ୍ରସନ୍ନ ବେହେରାଙ୍କ 7 କୋଟି ଟଙ୍କାର ସମ୍ପତ୍ତି ଓ ଟଙ୍କା ଜବତ। ସମ୍ପତ୍ତିକୁ ଜବତ କରିଛି ଭିଜିଲାନ୍ସ। ମନୀଷ ଅନୁରାଗ ହତ୍ୟା ମାମଲାରେ ହୋଟେଲ ସାଉଥ ସିଟି ଲିଙ୍କ ନେଇ ଗିରଫ କନେଷ୍ଠ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ପ୍ରସନ୍ନଙ୍କ ଭୁବନେଶ୍ୱର କଳ୍ପନା ଛକରେ ଥିବା ସରକାରୀ କ୍ୱାର୍ଟର ଡୁମଡୁମା ସ୍ଥିତ ସ୍ପାର୍କ ଫର୍ଣ୍ଣିଚର, ଲିଙ୍ଗିପୁର ସନ୍ତବ୍ୟା ସ୍ଥିତ ଫର୍ଣ୍ଣିଚର ୱାର୍କର୍ସ, ପାତ୍ରପଡ଼ା ସ୍ଥିତ ସାଉଥ ସିଟି ବାର୍, ଖୋର୍ଦ୍ଧା ନୂଆପଡ଼ାରେ ଥିବା ପୈତୃକ ଦୁଇ ମହଲା ବାସଭବନରେ ମଧ୍ୟ ରେଡ୍ ହୋଇଥିଲା। ଚଢ଼ଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯିବା ସହ ମାପ ସମ୍ପତ୍ତି ମଧ୍ୟ ଠାବ ହୋଇଛି।
ବୁଲେଟିନ୍ ସମୟ ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ବଲାଙ୍ଗୀର ଦିନ ଆଉ ଏଥିପାଇଁ ଚଳଚଞ୍ଚଳ ବଲାଙ୍ଗୀର ସହର। ସକାଳ 10:00 ମା ପାଟଣେଶ୍ୱରୀଙ୍କ ପୀଠରୁ ଏକ ମଶାଲ ଶୋଭାଯାତ୍ରା ବାହାରି କୋଶଳ କଳାମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ସକାଳୁ ସନ୍ଧ୍ୟା ଯାଏଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା ତରୁଣ ସାହୁ ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ାଇଛନ୍ତି। ତରୁଣ, ବଲାଙ୍ଗୀର ଦିନ ଆର ବିଶେଷତ୍ୱ କ'ଣ ଏବଂ କ'ଣ ଆର ପରମ୍ପରା ରହିଛି ଏବଂ କ'ଣ ଆଜି କାର୍ଯ୍ୟକ୍ରମ ରହିଛି? ତରୁଣ ଦେଖନ୍ତୁ, ନିବେଦିତା, ବଲାଙ୍ଗୀର ମାଟି ହେଉଛି ଯନ୍ତ୍ର ମନ୍ତ୍ର ଆଉ ତନ୍ତ୍ରର ସାଧନା ପୀଠ। ଏଠାରେ ପର୍ବପର୍ବାଣି ମା ଇଷ୍ଟଦେବୀଙ୍କ ଠାରୁ ଆରମ୍ଭ କରି ପାଟଣେଶ୍ୱରୀଙ୍କର ଆରାଧ୍ୟ ମନ୍ଦିର ରହିଛି ଏବଂ ଯେଉଁଥିପାଇଁ କି ବର୍ଷ ସାରା ଚହଳି ଗହଳି ଚହଳି ରହିଥାଏ। ଏବଂ ବଲାଙ୍ଗୀରର ଜୀବନଶୈଳୀ କଥା କୁହନ୍ତୁ, ବଣ ଜଙ୍ଗଲ କଥା କୁହନ୍ତୁ, ଏଠାକାର ଲୋକଙ୍କ କଥା କୁହନ୍ତୁ, ସମସ୍ତେ ନିଆରା। ଏବଂ ଯେଉଁଥିପାଇଁ କି ଆଜି ବଲାଙ୍ଗୀରର ବ୍ୟକ୍ତିତ୍ୱକୁ ନେଇକି ବଲାଙ୍ଗୀର ମାଟିରେ ହିଁ ବଲାଙ୍ଗୀର ଦିନ ମନାବା ଲାଗି ଉଦ୍ୟମ ହେଇଛି। ଏବଂ ଆଜି ସକାଳରୁ ସନ୍ଧ୍ୟା ଯାଏଁ ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଷ୍ଟେଜ୍ କାର୍ଯ୍ୟକ୍ରମ ମଧ୍ୟ ହୋଇଛି, ଯେ ସକାଳ 8:00 ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏବଂ ଯାହା ରହିଛି ଯେ ବଲାଙ୍ଗୀରର ଇତିହାସ ମଧ୍ୟ ଖୁବ୍ ନିଆରା, ଏବଂ ଯାହା ପାଟଣା ଷ୍ଟେଟ୍ରୁ ଆରମ୍ଭ କରିକି ବର୍ତ୍ତମାନ ତାହା ବଲାଙ୍ଗୀରରେ ପରିଣତ ହେଉଛି, ଯାହାକୁ ନେଇକି ରାଜା ରାଜୁଡ଼ା ଅମଳରୁ ହିଁ ଏଠାର ଲୋକଙ୍କ ଜୀବନଶୈଳୀ, ଜୀବନଧାରଣ, ଆର୍ଥିକ ଅବସ୍ଥା ଏବଂ ଯେଉଁ ଯାନିଯାତ୍ରା ଚାଲିଚଳନ ସବୁଥିରେ ନିଆରା ବୋଲି କୁହାଯାଉଛି। ତେବେ ଆମ ସହିତ କିଛି ଆୟୋଜକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ କାହିଁକି ବଲାଙ୍ଗୀର ଦିନ ମନାଉଛନ୍ତି। ମ୍ୟାଡ଼ାମ୍, ଯେଉଁ କ'ଣ କହିବେ, କାହିଁକି ଆଜି ବଲାଙ୍ଗୀରର ଆୟୋଜନ କରୁଛନ୍ତି, କୁହନ୍ତୁ କ'ଣ କାହିଁକି ବଲାଙ୍ଗୀର ଦିନ? ସବୁବେଳେ କୁହାଯାଇସି ଆଉ ଆଗରୁ ବି ଅଛେ ଯେ ଆମର ପାଟନା ରାଇଜ ଚଲୁଥିଲା, ମହାରାଜମାନଙ୍କର ଶାସନ ଚାଲୁଥିଲା, ସେ ଭିତରେ ଗଡ଼ଜାତ ଅଞ୍ଚଳ ବୋଲିକିରି ଥିଲା। ଏସବୁ ଜିନିଷ୍ମାନେ ସବୁ ଗଡ଼ଜାତ ଅଞ୍ଚଳ ହିସାବରେ ଥିଲା ଆଉ ରାଜା ମହାରାଜାମାନେ ଶାସନ କରୁଥିଲେ। କିନ୍ତୁ 1949 ନଭେମ୍ବର 1 ତାରିଖରେ ଆମର ବଲାଙ୍ଗୀର ଗୋଟେ ସ୍ୱତନ୍ତ୍ରତା ଜିଲ୍ଲା ହିସାବରେ ସ୍ୱତନ୍ତ୍ରତା ପାଇଥିଲା। ତ ସେଥିର୍ଲାଗି ଆମେ ସେ ଦିନ୍କେ ସୋର୍ ରଖ୍ବାର୍ ଲାଗି ଆର୍ ଆଗାମୀ ପିଢ଼ିମାନେ ଯେନ୍ ଆସୁଛନ୍, ଆଗ୍କେ ଯେନ୍ ଯେନ୍ ଛୁଆମାନେ ଆସୁଛନ୍ କି ଯେନ୍ ଯେନ୍ ମାନେ ନାଇଁ ଜାଣି, ତ ଆମର ବଲାଙ୍ଗୀର ଯେନ ଆମେ ରହୁଛୁଁ ଆମର ମା ମାଟିକେ ଜାନ୍ବାର୍ଟା ଜରୁରୀ ଏ। ତ ଆମେ ଇ ଦିନ୍କେ ମନେକରି ଇଟା ଲୋକ୍କେ ଜଣାବାର୍ ଲାଗି ଚାହୁଁଛୁ ଯେ ଆମେ ଯେନ୍ ବଲାଙ୍ଗୀରେ ରହୁଛୁଁ ଗୋଟେ ଯେନ୍ ଐତିହାସିକ ଜିଲ୍ଲା ଏବଂ ଇତିହାସକୁ ଲୋକଙ୍କୁ ଏବଂ ଆଗାମୀ ପିଢ଼ିଙ୍କ ପାଇଁ ଆଣିବା ପାଇଁ ମାନେ ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ କି ବଲାଙ୍ଗୀର ଦିନ ପାଳନ କରୁଛନ୍ତି। ସାର୍, ଆଜି ବଲାଙ୍ଗୀର ଦିନ ପାଳନ କରୁଛନ୍ତି ସକାଳ 6:00 ସନ୍ଧ୍ୟା ଯାଏଁ, କ'ଣ ସବୁ କାହିଁକି ପାଳନ କରୁଛନ୍ତି ବଲାଙ୍ଗୀର ଦିନ ଭଳିଆ ଗୋଟେ ପ୍ରୋଗ୍ରାମ କରିବା ପାଇଁ? ଏଇଟା ଆଜି ଗୋଟେ ଐତିହାସିକ ଦିନ, କାହିଁକରି ବୋଲେ ଭାରତ ସ୍ୱାଧୀନ ହେଲା ପରେ ଓଡ଼ିଶାରେ 7ଟା ଜିଲ୍ଲା ଥିଲା, ସେ 7ଟା ଜିଲ୍ଲାରେ ବଲାଙ୍ଗୀର, ଅବିଭକ୍ତ ବଲାଙ୍ଗୀର, କଳାହାଣ୍ଡି ମିଶିକିରି ଗୋଟେ ଜିଲ୍ଲା ଥିଲା। କିନ୍ତୁ ନଭେମ୍ବର 1, 1949 କେବଳ ବଲାଙ୍ଗୀର ନାଁରେ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେଲା। ରାଜ୍ୟ ସରକାର ଯେନ୍ 13ଟା ଜିଲ୍ଲା କଲେ, ବଲାଙ୍ଗୀରକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଲେ। ସେଥିର୍ଲାଗି ସେ ଐତିହାସିକ ଦିନ୍କେ ସ୍ମରଣ କର୍ବାର୍ ଲାଗି ଆଜି ଆମେ ସବୁ ଏକତ୍ରିତ ହେଇକିରି ବଲାଙ୍ଗୀରବାସୀ ଏଇ କାର୍ଯ୍ୟକ୍ରମ ଆୟୋଜନ କରୁଛୁଁ। ଆଉ ଏଥିରେ ଆମର ଜିଲ୍ଲାର ପରମ୍ପରା, ସଂସ୍କୃତି, ସଭ୍ୟତା ଇତ୍ୟାଦି ଉପରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ସବୁ ରହିଛି। ଶୁଣୁଥିଲେ ଯେଭଳି ଯେଉଁ ରହିଛି 1949 ନଭେମ୍ବର 1 ତାରିଖରେ ହିଁ ବଲାଙ୍ଗୀର ଜିଲ୍ଲା ଗଠନ କରାଯାଇଥିଲା, ଯାହାକୁ ମନେ ରଖିବା ପାଇଁ ଏବଂ ଲୋକଲୋଚନକୁ ଆଣିବା ପାଇଁ ଏହି ବଲାଙ୍ଗୀରର ଦିନ ପାଳନ କରିବାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ନିବେଦିତା ନିହାତି ଭାବରେ ତରୁଣ, ବଲାଙ୍ଗୀର ଦିନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନେକ ବ୍ୟବସ୍ଥା କରାଯାଇଛି। ଆପଣ ଯାହା ରିଆକ୍ସନ୍ ଶୁଣାଉଥିଲେ ଯେ ବଲାଙ୍ଗୀରବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଯେ ଆଜି ପୁରା ଚଳଚଞ୍ଚଳ ରହିଛି ବଲାଙ୍ଗୀରରେ ନେଇ। ବହୁତ ବହୁତ ଧନ୍ୟବାଦ ତରୁଣ ସାହୁ, ଆମ ବଲାଙ୍ଗୀର ପ୍ରତିନିଧି ସହିତ ଆମ ସହିତ ଆଲୋଚନା କରୁଥିଲେ। ତେବେ ଏବେ ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଆ ଭାଷାକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ଆରମ୍ଭ କରିଥିବା ରାଜନୀତିକୁ ବିଭିନ୍ନ ମହଲରେ ଘୋର ବିରୋଧ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାର ଅସମ୍ମାନ ପ୍ରତିବାଦ। ଆଜି ମୟୂରଭଞ୍ଜ ଜିଲ୍ଲା କଳା ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ ସମୂହ ପକ୍ଷରୁ ମିଳିତ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏହି ଶୋଭାଯାତ୍ରା ବାରିପଦା ଅମ୍ବିକା ମନ୍ଦିରଠାରୁ ଆରମ୍ଭ ହୋଇ ଜଗନ୍ନାଥ ମନ୍ଦିର, କୃଷ୍ଣଚନ୍ଦ୍ର ଗୋଲେଇ, ଟ୍ରାଫିକ୍ ଛକ ଓ ବିଜୁ ପଟ୍ଟନାୟକ ଛକ ପଥ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ମହାରାଜା ଶ୍ରୀରାମ ଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିଠାରେ ସମାପନ ହେବ। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରେ
ଯେଉଁ ବିଚ୍ଛିନ୍ନାଞ୍ଚଳ ଓଡ଼ିଶା ମାନେ ଓଡ଼ିଆ ମାନେ ରହିଛନ୍ତି ତାଙ୍କୁ ଭାଷାଗତ ଯଦି ଯେଉଁ ଦୟନୀୟ ଅବସ୍ଥା ରହିଛନ୍ତି ବଡ଼ ଦୁଃଖର କଥା ହେବ। ସେ ସମ୍ପର୍କରେ ଆମର ଯେଉଁ ଝାଡ଼ଖଣ୍ଡରୁ ଭାଇମାନେ ଆସିଥିଲେ ସେମାନେ ସବୁ କହିଲେ ଏତିକି କଥା କହିବି ଯେ ଓଡ଼ିଶା ସରକାର କ'ଣ କରିଥିଲେ ଝାଡ଼ଖଣ୍ଡରେ ଯେଉଁମାନେ ଅଛନ୍ତି ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ତାଙ୍କ ପାଇଁ 3% ଶିକ୍ଷାର ବିକାଶ ପାଇଁ ଏଇଠି ଓଡ଼ିଶାରେ ରଖିଥିଲେ ଆରକ୍ଷଣ ବ୍ୟବସ୍ଥା ଆପଣଙ୍କର BED ମେଡ଼ିକାଲରେ କିନ୍ତୁ ସେ ବ୍ୟବସ୍ଥା ମଧ୍ୟ ଉଠାଇ ଦିଆଯାଇଛି ଯେଉଁଟାକି ସେ ଝାଡ଼ଖଣ୍ଡ ତରଫରୁ ସେମାନଙ୍କୁ ମଧ୍ୟ କହୁଛନ୍ତି ପୁନର୍ବାର ଓଡ଼ିଶା ସରକାର ସେ 3% ରିହାତି ଯେଉଁ ରିଜର୍ଭେସନ୍ ବ୍ୟବସ୍ଥା ଆରକ୍ଷଣ ବ୍ୟବସ୍ଥା ଆଉ ଥରେ ଆରମ୍ଭ କରୁ। ଆମେ ଏଠି ସହଯୋଗ କରିଛୁ ଆସିଛୁ ଆମର ବିଚ୍ଛିନ୍ନାଞ୍ଚଳରେ ଆମର ମାତୃଭାଷାକୁ ବଞ୍ଚାଇ ରଖିବା ପାଇଁ ସେଠି ସରକାର ଝାଡ଼ଖଣ୍ଡ ସରକାର ତରଫରୁ ଓଡ଼ିଆ ଭାଷାକୁ ବିଲୁପ୍ତ କରିବାର ଚକ୍ରାନ୍ତ ଚାଲିଛି। ସିଲେବସ୍ରୁ ଓଡ଼ିଆ ଭାଷାକୁ ହଟାଇ ଦିଆଯାଇଛି ଆଉ ଆଗରେ ଯେଉଁ ଓଡ଼ିଆ ବହି ମିଳୁଥିଲା ଏବେ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଆମେ ଓଡ଼ିଆ ଭାଷାକୁ ସେଠାରେ ଉନ୍ନତ କରିବା ପାଇଁ ଯେମିତି ଇଏ ହୋଇଥିଲା ଆମେ ଟେକ୍ସଟ ବୁକ୍ ମଧ୍ୟ କରିଥିଲୁ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର 2016 ମସିହାରେ ତାହା ବର୍ତ୍ତମାନ ପବ୍ଲିଶ ହୋଇଛି ଏବଂ ଛାତ୍ରମାନଙ୍କୁ ଦିଆହେଉଛି। ତାପରେ ସେତେବେଳେ ଆମର ଶିକ୍ଷା ସଚିବ ଥିଲେ ପଟ୍ଟନାୟକ ସେ ଆମକୁ ସେ ସାହାଯ୍ୟ କରିଥିଲେ ଏବଂ ତାପରେ ତୃତୀୟରୁ ଆଉ ଅଷ୍ଟମ ପର୍ଯ୍ୟନ୍ତ ହୋଇପାରିନାହିଁ। ଓଡ଼ିଶା ସରକାରଙ୍କ ପାଖରୁ ଯେଉଁ ଉତ୍କଳ ସମ୍ମିଳନୀ ତରଫରୁ ଯେଉଁ ସାହିତ୍ୟ ବହି ମିଳୁଥିଲା ତାହା ମଧ୍ୟ ଗତ ବର୍ଷ ଠାରୁ ବନ୍ଦ ହୋଇଯାଇଛି। ତେଣୁ ଆମକୁ ସରକାର ମଧ୍ୟ ଏମିତି କରୁଛି ଆମ ଉତ୍କଳ ସମ୍ମିଳନୀ ମଧ୍ୟ 2020 ମସିହାରୁ ସାହିତ୍ୟ ବହି ଦେଉନାହାନ୍ତି। ତେଣୁ ଆମେ ଭାଷା କେମିତି ବଞ୍ଚିବ ସେଠି ଭାଷାକୁ ବଞ୍ଚାଇବା ପାଇଁ ଏକଦମ ଆମର ମୂଳ ଅଧିକାର। ମମିତା ମେହର ହତ୍ୟାକାଣ୍ଡକୁ ନେଇ କୋଠି ନା କୋଠି ରାଜ୍ୟବ୍ୟାପୀ ବର୍ତ୍ତମାନ ନିଆଁ ଜଳୁଛି। ଏସବୁ ସତ୍ତ୍ୱେ ବିଜେପି ପ୍ରଥମରୁ ଷ୍ଟାର୍ଟ ନେଇଛି ଆଉ ବିଜେପି ରାଜ୍ୟବ୍ୟାପୀ ଏସ୍ପି ଅଫିସ୍ ଘେରାଉ କରୁଛି। କେଉଁଝରରୁ ସମାନ ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଝରରେ ବିଜେପି ଏସ୍ପି ଅଫିସ୍ ଘେରାଉ କରିବାର ଯାହା କାର୍ଯ୍ୟକ୍ରମ ରହିଛି ସଦାସଳଖ ନେଇ ଚାଲୁଛୁ। କେଉଁଝରରୁ ଆମ ପ୍ରତିନିଧି ମାଷ୍ଟର ସରିନମ ଅଛନ୍ତି। ମାଷ୍ଟର ସରିନମ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି ଯେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଏସ୍ପି ଅଫିସ୍ ଘେରାଉ କରାଯିବ, ଯେ ପ୍ରକୃତରେ ଏବେକାର ସ୍ଥିତି କ'ଣ, ଯେ ବିଜେପି ଏ ଷ୍ଟାଣ୍ଡ କେତେ ପର୍ଯ୍ୟନ୍ତ ତିଷ୍ଠି ରହିବ, କିଛି ପ୍ରଭାବ ପଡୁଛି? ନିହାତି ଭାବରେ ଦେଖନ୍ତୁ, ବିଜେପି ବର୍ତ୍ତମାନ ହେଉଛି ଯେଉଁ ବିଶାଳ ରାଲିରେ ଆସିକି ଏସ୍ପି ଅଫିସ୍କୁ ଘେରାଉ କରିଥିଲେ, ତେବେ ଏସ୍ପି ଅଫିସ୍ ଘେରାଉ କଲା ପରେ ଯେଉଁ ବ୍ୟାରିକେଡ୍ ଭିତରକୁ ବିଜେପିର କିଛି କର୍ମୀଙ୍କ ତରଫରୁ ଅଣ୍ଡାମାଡ଼ ହୋଇଥିଲା ଏବଂ ବ୍ୟାରିକେଡ୍ ଭିତରେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ତେବେ ସେହି ସମୟରେ ହେଉଛି ପୋଲିସ ପକ୍ଷରୁ ଲାଠି ମାଡ଼ ମଧ୍ୟ ହୋଇଥିଲା ଏବଂ ଜଣଙ୍କ ମୁଣ୍ଡରେ ମାଡ଼ ହୋଇକି ସେ ରକ୍ତାକ୍ତ ଅବସ୍ଥା ହୋଇଛନ୍ତି ଆହତ। ପୋଲିସ ପୁରା ନିର୍ଦ୍ଦୟ ହୋଇଛି ଏବଂ ତାଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ନିଆଯାଇଛି। ତେବେ ମୁଁ କ୍ୟାମେରାମ୍ୟାନ୍ଙ୍କୁ ରିକ୍ୱେଷ୍ଟ କରିବି, ଆଉ ଜଣେ ମଧ୍ୟ ଆହତ ଆମ ସାଙ୍ଗରେ ଅଛନ୍ତି ଯାହାର ମାଡ଼ ମାରିକି ଗୋଡ଼ ଫୁଲେଇ ଦେଇଛନ୍ତି। ଦେଖନ୍ତୁ କେମିତି ନିର୍ଦ୍ଦୟ ଭାବରେ ପୋଲିସ ପିଟିଛି ଏବଂ ଗୋଡ଼କୁ ଫୁଲେଇ ଦେଇଛନ୍ତି। କେବଳ ଗୋଡ଼ ନୁହେଁ, ତାଙ୍କ ପିଠିରେ ମଧ୍ୟ ମାଡ଼ ହୋଇକି ପୁରା ଫୁଲେଇ ଦିଆହେଇଛି। ଏଇ ଦେଖନ୍ତୁ, ତାଙ୍କର ପୁରା ଲୋଳା ଫାଟି ହେଇଛି ଏବଂ ଫୁଲେଇ ଦିଆହେଇଛି ଏବଂ ସିଏ ବର୍ତ୍ତମାନ ହେଉଛି ରହିଛନ୍ତି। କିନ୍ତୁ କ'ଣ କହିବେ ଭାଇ, ତମ ନାଁ କ'ଣ? ନାଖ ମୁଣ୍ଡା ଆଜ୍ଞା। କ'ଣ ହେଇଥିଲା, କ'ଣ ପାଇଁ ପୋଲିସ ଏମିତି ହେଇଗଲା? ନାଇଁ, ପଛଆଡ଼େ ଠିଆ ହେଇଥିଲି ମୁଁ, କଲେ ପୋଲିସ ବାଲା ଆସିକରି ପଠାଇଦେଲେ, ତାପରେ ମୁଁ ଦୌଡ଼ିକରି ଇଆଡ଼େ ପଳେଇ ଆସିଲି ପଶୁ ଆଡ଼କୁ। ଆମ ଲୋକ କରିଥିଲେ ଯେ, ହଁ, ଆଉ କେତେ ଜଣ ଦୌଡ଼ିକରି ପଳେଇ ଆସିଲେ, ମୁଁ ଦୌଡ଼ି ପାରିଲି ନାହିଁ, ଆଉ ଫଡ଼ିଥିଲି ଆଉ। ଶୁଣିଲେ ଏବଂ କିପରି ପୋଲିସ କିପରି ନିର୍ଦ୍ଦୟ ଭାବରେ ତାଙ୍କୁ ପିଟିଛି, ତେବେ ଆମ ଗଣରେ ଆଉ ଜଣେ ମଧ୍ୟ ଅଛନ୍ତି ବ୍ୟକ୍ତି, ତାଙ୍କୁ ମଧ୍ୟ ହାତରେ ମାଡ଼ ହୋଇଛି ଏବଂ ତାଙ୍କ ହାତ ମଧ୍ୟ ହେଉଛି ମାଡ଼ ମାରିକି ଫୁଲେଇଛି। କ'ଣ କହିବେ, କ'ଣ ଆପଣଙ୍କ ଦିନ ମୁଁ ଧରି ଆପଣ ଏଠିକି ରାଲି ଆସୁଥିଲେ ଆଜ୍ଞା, ତେଣୁକରି ଆମକୁ ମାଡ଼ ମାରିଛନ୍ତି ପୋଲିସ ବୋଲେ। ଶୁଣିଲେ ଏ ଯେଉଁ ପୋଲିସ କେମିତି ନିର୍ଦ୍ଦୟ ହୋଇଛନ୍ତି ଏବଂ ହେଉଛି ଜଣେ ହେଉଛି ଯାଇକି ମେଡ଼ିକାଲରେ ମଧ୍ୟ ଆଡମିଟ୍ ଅଛି, ରକ୍ତସ୍ରାବ ହେଉଛି ଏବଂ ଏହିପରି ଭାବେ ପୋଲିସ ବର୍ତ୍ତମାନ ନିର୍ଦ୍ଦୟ ହୋଇଛନ୍ତି ଏବଂ ଦସ୍ତା ମହିଳା ମୋର୍ଚ୍ଚା ସହିତ ମଧ୍ୟ ଦସ୍ତାଦସ୍ତି ଅବସ୍ଥା ହୋଇଛି ଏବଂ ମହିଳା ମୋର୍ଚ୍ଚା ବର୍ତ୍ତମାନ ବସିଛନ୍ତି ଏବଂ ପୋଲିସର ବ୍ୟାରିକେଡ୍ ମଧ୍ୟ ମାଗିଛନ୍ତି ଯେଉଁ ଜିଲ୍ଲା ମହିଳା, ଏବଂ ଆମେ ସିଧାସଳଖ ତାଙ୍କୁ ଦେଖାଇବାକୁ ନେଉଛୁ ଏବଂ କିପରି ଭାବେ ମହିଳାମାନେ ହେଉଛି ଆସିକି ଯେଉଁଛି ତାଙ୍କ ବ୍ୟାରିକେଡ୍ ଭାଙ୍ଗିକି ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ମହିଳାଙ୍କ ସହିତ ହେଉଛି ଜୋରରେ ଧସ୍ତାଧସ୍ତି ମଧ୍ୟ ପୋଲିସ ହୋଇଥିଲା, ବ୍ୟାରିକେଡ୍ ଭାଙ୍ଗିକି ସେମାନେ ଭିତରକୁ ପଶିଥିଲେ ଚେଷ୍ଟା କରିଥିଲେ, ସେତେବେଳେ ମହିଳାମାନଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। କ'ଣ କହିବେ, ହେଉଛି ମାଆମାନେ ଆପଣଙ୍କ ଉପରେ ମାଡ଼ ହୋଇଥିଲା, କ'ଣ କହିବେ ମାଆମାନେ? ଆପଣ ଏ ଯେଉଁ ଆମ ମଧ୍ୟ ନେତ୍ରୀ ଅଛନ୍ତି, ବିଜେପି ନେତ୍ରୀ ଅଛନ୍ତି ଏବଂ ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା, କ'ଣ କହିବେ କିପରି ଭାବେ ଆଜି ପୋଲିସ ଯେଉଁ ଆଜି ଉଠାଇ ନେଇଛି ଆମର ଜିଲ୍ଲା ସଭାପତି ଏବଂ ମହିଳା ନେତ୍ରୀଙ୍କୁ, କ'ଣ କହିବେ?
ଏଇଟା ପୋଲିସର ଅତ୍ୟାଚାରଟା ଆପଣମାନେ ନିଜେ ଦେଖିପାରୁଛନ୍ତି। ଆମେ ନ୍ୟାୟ ଦାବିରେ ଏଠି ଆସିଛୁ, ମମିତା ମେୟରକୁ ନ୍ୟାୟ ମିଳୁ, କିନ୍ତୁ ପୋଲିସ ଆମକୁ ନ୍ୟାୟ ଦେବା ବଦଳରେ ଆମର ଜିଲ୍ଲା ପ୍ରେସିଡେଣ୍ଟ ସବୁଜ ମହାନ୍ତ ବର୍ମାଙ୍କୁ ଏବଂ ମହିଳା ସେବାନେତ୍ରୀ ମମିତା ସିଂଙ୍କୁ ଗିରଫ କରିଛନ୍ତି, ତା ସହିତ ଆଉ ଜଣେ ଅମର ଭାଇଙ୍କୁ ଗିରଫ କରିଛନ୍ତି। ସେମାନେ ଚାହୁଁଛନ୍ତି ଆମର ଆମେ ଆୱାଜ ବନ୍ଦ କରୁ, ତାଙ୍କର ପ୍ରଶାସନରେ ଯେଉଁ ସବୁ ଦୁର୍ନୀତି ଚାଲୁଛି ତାକୁ ଆମେ ଚୁପଚାପ ସହିଯାଉ, ଏବେ ସହିବାର ସମୟ ନାହିଁ, ଆମେ ତାକୁ ବିରୋଧ କରୁଛୁ। ବିରୋଧ କରିବା ପ୍ରତିବାଦରେ ସେମାନେ ଆଜି ଆମର ମାତୃ ନେତା ମାନଙ୍କୁ ଆମର ବିଜେପି କାର୍ଯ୍ୟକର୍ତ୍ତା ମାନଙ୍କୁ ଗିରଫ କରିଛନ୍ତି, ଆମେ ତାକୁ ଦୃଢ ବିରୋଧ କରୁଛୁ। ଆମେ ଯେଉଁ ଆନ୍ଦୋଳନ ପାଇଁ ଏଠି ଆସୁଛୁ ସେମାନଙ୍କୁ ଜଲ୍ଦି ଏବେ ଛାଡ଼ନ୍ତୁ, ଯାହାଦ୍ୱାରା କି ଏବଂ ଆମର ଯଦି କାର୍ଯ୍ୟକାରୀ ସେମାନେ ଆମର ପ୍ରଶାସନ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି ଯଦି ଆମକୁ ନ୍ୟାୟ ଦେଇପାରୁନାହାନ୍ତି, ଏଇ ଏସ୍ପି କଲେକ୍ଟର ନିଜ ତାଙ୍କ ପୋଜିସନରୁ ଏଇଠୁ ଟ୍ରାନ୍ସଫର ହୁଅନ୍ତୁ, ଏଇଟା ଗୋଟେ ଆମର ଦାବି। କାରଣ ତାଙ୍କ ହାତରେ ବର୍ତ୍ତମାନ କ'ଣ କହିବେ, ଯେଉଁ ଆଜି ଦସ୍ତା ସୃଷ୍ଟି ହେଇଥିଲା ମହିଳାଙ୍କ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ପୋଲିସ ପଛାଇ ନଥିଲା ଏବଂ ମାରିକି ଲହୁ ଲୁହାଣ ମଧ୍ୟ କରିଛି ଜଣେ ବ୍ୟକ୍ତି ଆଜି ମେଡିକାଲ। ଏବେ ଆମେ ନ୍ୟାୟ ଦାବିରେ ପ୍ରଶାସନ ବିରୁଦ୍ଧରେ ଛିଡ଼ା ହେଇଛୁ, କିନ୍ତୁ ପୋଲିସ ପ୍ରଶାସନ ଆମମାନଙ୍କୁ ଧକ୍କା ଧକ୍କି କରି ଆମ ମହିଳାମାନଙ୍କୁ ପେଲାପେଲି କରିକିରି ପକାଇ ଦେଇଛି। ତା ଭିତରେ ଜଣେ ଚୋଟ ପାଇଛି, ଯାହାକୁ ଆଘାତ ଲାଗିଛି ତାକୁ ବର୍ତ୍ତମାନ ଆମ୍ବୁଲାନ୍ସରେ ନିଆହେଇଛି, ଆଉ ଦୁଇ ଜଣ ଆମର ଥାନା ଭିତରେ ଅଛନ୍ତି, ଯାହାଦ୍ୱାରା କି ଆମର ଆନ୍ଦୋଳନକୁ ସେମାନେ ଦବାଇ ଦେବାକୁ ଚାହୁଁଛନ୍ତି। ଆମେ ଏ ଆନ୍ଦୋଳନ ବନ୍ଦ କରିବୁ। ପୋଲିସ ମମିତାଙ୍କୁ ନ୍ୟାୟ ଦେଇପାରୁନି, ଯେଉଁ ପ୍ରତିବାଦରେ ରାଜ୍ୟବ୍ୟାପୀ ଅସନ୍ତୋଷ କୋଳୁଛି, ବିଜେପି ଯଦି ପ୍ରତିବାଦ କରୁଛି ଅସୁବିଧା କେଉଁଠି ରହୁଛି? ପୋଲିସ ତ ନ୍ୟାୟ ଦେଇପାରୁନି, କିନ୍ତୁ ଏଠାରେ ଲୋକଙ୍କୁ ମାରପିଟ କରୁଛି ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ଆଉ ପ୍ରତିବାଦ କରୁଛନ୍ତି। ବହୁତ ଧନ୍ୟବାଦ ମାଷ୍ଟର ସୈନ୍ୟ ମାମା, କେଉଁଝର ପ୍ରତିନିଧି ଦାସକୁ ଆମ ସହିତ ଯୋଡ଼ାଇଥିଲେ ଏବଂ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା, ଆଜିଠୁ ରାଜ୍ୟରେ ଲାଗୁ ହେବ ନଭେମ୍ବର ଗାଇଡ୍ଲାଇନ୍। ନଭେମ୍ବର ପାଇଁ ଗାଇଡ୍ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର, ତେବେ ପୂର୍ବ ମାସ ଭଳି ନଭେମ୍ବର ମାସ ଗାଇଡ୍ଲାଇନ୍ରେ ମଧ୍ୟ ବିଶେଷ ପରିବର୍ତ୍ତନ ହୋଇନାହିଁ। ଏହି ଗାଇଡ୍ଲାଇନ୍ ଡିସେମ୍ବର 31 ଯାଏଁ ରହିବ। ପୌରାଞ୍ଚଳରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ, ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସେହିପରି ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ ନାହିଁ, ସକାଳ 5ଟାରୁ ରାତି 10ଟା ଯାଏଁ ସବୁ ଖୋଲା ରହିବ। ସେହିପରି ଆଗକୁ ଦୀପାବଳି ଅର୍ଥାତ୍ କାଳୀପୂଜାକୁ ଲକ୍ଷ୍ୟ କରି କଟକଣା ଜାରି କରାଯିବ। କଟକଣା ମାନି ପର୍ବପର୍ବାଣି ପାଳନ କରିବାକୁ ଗାଇଡ୍ଲାଇନ୍ରେ ନିର୍ଦ୍ଦେଶ ଦିଆଯାଇଛି। ବାଣ ବିକ୍ରି ଓ ଫୁଟାଇବା ଉପରେ ସ୍ୱତନ୍ତ୍ର ନିୟମାବଳୀ ଆସିବ ବୋଲି କୁହାଯାଇଛି। ବଢ଼ୁଛି ପଡ଼ୋଶୀ ରାଜ୍ୟରେ ସଂକ୍ରମଣ, ଦ୍ୱିତୀୟ ଲହର ହିଁ ପଡ଼ୋଶୀ ରାଜ୍ୟରୁ ଆସିଥିଲା, ତେଣୁ ପୁଣି ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ଆରମ୍ଭ କରିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସଚେତନ ଅଛି। ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟରେ ଏବେ ଟେଷ୍ଟ ସର୍ଭିଲାନ୍ସ ଟୀକାକରଣକୁ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ ଯେକୌଣସି ସ୍ଥିତି ପାଇଁ ମଧ୍ୟ ପ୍ରସ୍ତୁତ ରହିଛି ବିଭାଗ। ଦୀପାବଳି ପାଇଁ ସ୍ୱତନ୍ତ୍ର ଭାବରେ ଗାଇଡ୍ଲାଇନ୍ ଦିଆଯିବ। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ର ନିର୍ଦ୍ଦେଶ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ସେହି ଅନୁସାରେ ଏସ୍ଆର୍ସି ବୈଠକ କରିଥିଲେ। ଖୁବ୍ ଶୀଘ୍ର ଗାଇଡ୍ଲାଇନ୍ ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆସନ୍ତାକାଲିଠୁ ଘର ଘର ଦସ୍ତକ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମ୍ମୁଖ ଯୋଦ୍ଧା ତଥା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ନର୍ସ, ଏସ୍ଏସ୍ଜିଙ୍କ ସହଯୋଗରେ ଲୋକଙ୍କୁ ଚିହ୍ନଟ କରାଯାଇ ତାଲିକା ପ୍ରସ୍ତୁତ ହେବ। ଏହି ମାସ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ ଡ୍ୟୁ ହୋଇସାରିଥିବା ଲୋକଙ୍କ 70% ଟୀକାକରଣ ଦିଆଯାଇପାରିବ। ସେହିପରି ବର୍ତ୍ତମାନ ପର୍ଯ୍ୟନ୍ତ ଟିକା ନେଇନଥିବା ଲୋକଙ୍କୁ ନଭେମ୍ବର ମାସରେ ପ୍ରଥମ ଡୋଜ୍ ଟିକା ନେବାକୁ କୁହାଯିବ। ଏହା ଯାହା ହେଉଛି ଘର ଘର ଦସ୍ତକ ଟୀକାକରଣ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଡିସେମ୍ବର ଶେଷ ସୁଦ୍ଧା 18 ବର୍ଷରୁ ଅଧିକ ସମସ୍ତେ ଯେମିତି ପ୍ରଥମ ଡୋଜ୍ ଟିକା ନେଇ ସାରିବେ ତା ଉପରେ ଧ୍ୟାନ ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି ଟୀକାକରଣ କେନ୍ଦ୍ରକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଥିପାଇଁ ବିଭିନ୍ନ ଗ୍ରାମାଞ୍ଚଳରେ ନୂତନ ଟୀକାକରଣ କେନ୍ଦ୍ର ଖୋଲାଯାଉଛି। ଏବେ ସୁଦ୍ଧା 2,57,00,000 ଲୋକ ପ୍ରଥମ ଡୋଜ୍ ନେଇ ସାରିଲେଣି, ସେହିପରି ଦ୍ୱିତୀୟ ଡୋଜ୍ 1,15,00,000 ନେଇଛନ୍ତି।
ପୁରୀ ଶ୍ରୀମନ୍ଦିର ଆଗରେ କାଉଁରିଆ କାଠି ଜାଳିବା ମନା ହୋଇଛି। ଦୀପାବଳିରେ କାଉଁରିଆ ଜାଳିବାକୁ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ ନାହିଁ। ଶ୍ରୀମନ୍ଦିର ବଡବଡୁଆ ଡାକିବା ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଆଉ ଏହା ସହ ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀଙ୍କ ପୀଠରେ 144 ଧାରା ଜାରି କରାଯିବ। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଦକ୍ଷିଣକାଳୀ ପରିସରରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମାତ୍ର ବିଧି ମୁତାବକ ମାଙ୍କ ସମସ୍ତ ନୀତିକାନ୍ତି ସୀମିତ ସଂଖ୍ୟକ ସେବାୟତଙ୍କ ଦ୍ୱାରା ପାଳନ ହେବ। କଟକଣା ଅବଧି ସମୟରେ କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷମାନଙ୍କୁ ପ୍ରବେଶ ଅନୁମତି ଦିଆଯିବ। ସେହିପରି ଦୀପାବଳି ଦିନ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବନ୍ଦ ରହିବାକୁ ନିଷ୍ପତ୍ତି ହୋଇଛି। ସମୟ ସରିଛି, ଆମ ସହରକୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।